ତାହେଲେ ଠିକ ଅଛି ମୁଁ ତମକୁ ପରୀକ୍ଷା କରିବି କଣ ପୁରୁଷ ପଡ଼ିଆ ଏଇ କଥା ନମ୍ବର ଲଗେଇ ଦଉଛି ମୋ ପ୍ରିୟ ରଶ୍ମିତାକୁ ଫୋନ କର ମୁଁ ଡିସେମ୍ବର 14 ପରୀକ୍ଷା ଦେଇସାରିଛି ତା ପାଖରେ ସବୁ ଫର୍ମ ଅଛି ମୁଁ ନିଜେ ପରୀକ୍ଷା କରିବି କଣ ଏବେ ଏଇଠି ଆସୁନ ଶୋଇଥିବା ସାପକୁ ଉଠେଇଦେଲ ମୋତେ ନିଆଁ ଖୋଲିକା ଫୋନ କରୁଛି ପରୀକ୍ଷା ଦେବା ପାଇଁ ଆଗେ ତମ ପାଖରେ ଦେବି ତାପରେ ତାକୁ ବୁଝି ଛାଡ଼ିଦେବି ମୁଁ ପୁରା ଅସମୟ ପରୀକ୍ଷା ଦେବି ଆମ ଜିଲ୍ଲାକୁ ଏକତ୍ର ଭାଇ ଫାଷ୍ଟ ବେଷ୍ଟନ ଟପର ପାଇଛି ଆସ ପରୀକ୍ଷା ତମ ପୁରୁଷ ପଡ଼ିଆ ପଟ ମୋତେ ଏତେ ବିଶ୍ୱାସ ସେ ତୋର ମଜବୁତ ଅଣ୍ଟା ଟିକ୍ସମ୍ୟାନ୍ ଠିକ ଅଛି ତମ ଗୋଟେ ଝିଅକୁ ପଟେଇବାକୁ ହବ ହଁ ଖାଲି ପଟେଇ ହବନି ତା ଦେହ ଉପରେ ତା ଦାୟିତ୍ୱ ଉପରେ ତମ ପୁରୁଷ ପଡ଼ିଆକୁ ଜାହିର କରିବାକୁ ହବ ତାପରେ ମୁଁ ଜାଣିବି ତମ ପ୍ରକୃତ ପୁରୁଷ ଏଇ କଥା ତମକୁ ପାଇବା ପାଇଁ ମୁଁ କିଛି ବି କରିବା ମୋ ଲାଷ୍ଟ ଡାଇଲଗଟା ମନେ ରହିଲା ତ ହେଇପାରୁଛି ତା ରୋମାନ୍ସ ହେଇପାରୁଛି ତା ରେଟ୍ ସେ ଝିଅଟା କି ଏଠିକି ଆସ ମୁଁ ଆସ